ଆସନ୍ତୁ ଆଜି ଦିନରେ ବାଲିଯାତ୍ରା ଆମେ ବୁଲିବାକୁ ଆସିଛୁ। ଦିନରେ କୋଉ ଭଳିଆ ଦେଖାଯାଉଛି ଆଉ ରାତିରେ ଆମେ ତ ଦେଖେଇଛୁ ଭିଡ଼ିଓଟି। ଆପଣମାନେ ଦିନ ଦେଖୁଛନ୍ତି କେହି ନାହାନ୍ତି, ପୁରା ଫାଙ୍କା ଏରିଆ। ଏଇ ଜାଗାରେ ଲୋକ ଗହଳି ଭରପୂର୍ଣ୍ଣ ରହେ, ଆପଣମାନେ ହଜିଯିବେ, ଆପଣ ପାଇବେନି କେହି ହଠାତ୍ କିଣିଆ। ଆଉ ଏଇ ଜାଗା ପରେ ଲୋକେସନ୍ ପାଉନାହିଁ, ନେଟୱାର୍କ ଆସେ ନାହିଁ, କଲ୍ ଯାଏ ନାହିଁ ବରାବର। ଆପଣମାନେ ଜାଗାଟି ଦେଖିପାରୁଥିବେ ଦିନର ଦୃଶ୍ୟଟି। ଆଉ ରାତିରେ ଏଇ ଜାଗା ଉପରେ ଲୋକ ଗହଳି ଆଉ ଗାଡ଼ି ଘୋଡ଼ା ପାଇଁ ଭର୍ତ୍ତି ହେଇଯାଏ। ପାର୍କିଂ ଏରିଆ ଆଗଟା, ପାର୍କିଂ ଏରିଆରେ ଏଇନା ଗୋଟିଏ ଗାଡ଼ି ନାହିଁ ସକାଳୁ, କିନ୍ତୁ ରାତି ହେଲେ ଜାଗାରେ ପୁରା ଫୁଲ୍ ହେଇଯିବ ଗାଡ଼ି। ଗାଡ଼ି ରଖିବା ପାଇଁ ବି ଆପଣମାନେ ଜାଗା ପାଇବେନି। ଆମେ ରାସ୍ତା ବାହାରେ ଆସିଲୁଣି। ଏଇ ଜାଗାରେ ରାତି ହେଲେ ଏତେ ଲୋକ ହେବେ ଯେ ଆପଣମାନେ ଯିବା ଆସିବା କରିବା ଅସମ୍ଭବ ହେଇଯିବ। ଆମେ ଏବେ ରାସ୍ତାକୁ ବାହାରି ଗଲୁ। କିଛି ନାହିଁ, ପୁରା ଖାଲି ଖାଲି, ଦିନରେ ପୁରା ଖାଲି ଖାଲି। ରାତି ହେଲେ ବହୁତ ଠେଲା ଗାଡ଼ି ଆସି ଜାମ୍ ହେଇଯାଆନ୍ତି। ଆଉ ହାର ଛକ ଛକରେ ଠେଲା ଗାଡ଼ି ଜାମ୍ କରନ୍ତି ଖାଇବା ଉପରେ ଜିନିଷ ନେଇ। ଖାଇବା ଜିନିଷ ଆଭେଲେବୁଲ୍ ମିଳିଯାଏ ଆପଣଙ୍କୁ, ଯାହା ଦରକାର ବିରିୟାନୀ କତୁରୁ ନେଇକି ଯେକୌଣସି ଜିନିଷ ସବୁ ଆଭେଲେବୁଲ୍ ଅଛି ଏଠି। ଦିନରେ କିନ୍ତୁ ଫାଙ୍କା।